ସମୟ ଗଡ଼ୁଛି ହେଲେ କାମ ଆଗଉନି, ଟେଣ୍ଡର ହେଉଛି ହେଲେ ପ୍ରକଳ୍ପ ହେଉନି, ଘୋଷଣାରେ ଅଟକିଛି କ୍ୟାପିଟାଲ ହସ୍ପିଟାଲର ବିକାଶ। ଟେଣ୍ଡର ପରେ ଟେଣ୍ଡର ହେଉଛି ସତ, କିନ୍ତୁ ଘୋଷଣା ନେଉନି ବାସ୍ତବତାର ରୂପ। ମେଡିକାଲର ରୋଗୀ ସଂଖ୍ୟା ବୃଦ୍ଧିକୁ ଦେଖି କିଛି ବର୍ଷ ତଳେ ସରକାର ଘୋଷଣା କରିଦେଲେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବାକୁ, ଯେଉଁଥିରେ 200 ଶଯ୍ୟା ବିଶିଷ୍ଟ ମା ଓ ଶିଶୁଙ୍କ ପାଇଁ ବେଡ୍ର ଘୋଷଣା କରାଯାଇଥିଲା। ମଡୁଲାର ଓଟି ସହିତ କ୍ୟାନ୍ସର ବିଭାଗର ଉନ୍ନତି ପାଇଁ ସରକାର ଘୋଷଣା କରିଥିଲେ, ହେଲେ ଏପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନି। ବେଡ୍ ସଂଖ୍ୟା ବଢ଼ିପାରୁନାହିଁ, ସ୍ପେଶାଲିଷ୍ଟ ସଂଖ୍ୟା ବଢ଼ିପାରୁନି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଯେଉଁଭଳି ଭାବରେ ଡାକ୍ତର ଆଉ ଟେକ୍ନିକାଲ ମ୍ୟାନ୍ ପାୱାର ଦରକାର, ତା ମଧ୍ୟ ରିକ୍ରୁଟମେଣ୍ଟ ହେଉନି, ଆଉ ଟେଣ୍ଡର ପ୍ରକ୍ରିୟା ତାଙ୍କର କେବେ ବି ସରୁନି। ବଡ଼ ବଡ଼ ଯେଉଁ କଠିନ ରୋଗ ସହି ଲୋକ ଆ ଉପରେ ନିର୍ଭର କରିପାରୁନାହାନ୍ତି, ଲୋକ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହେଉଛନ୍ତି ଏବଂ ସେମାନେ ପଠାଉଛନ୍ତି ମଧ୍ୟ। ଏଇଟା ମୁଁ ତ ଭାବୁନି, କ୍ୟାପିଟାଲ ହସ୍ପିଟାଲ ଯଦି ଏଇଆ ହୁଏ ତାହେଲେ ଓଡ଼ିଶାର ଚିକିତ୍ସା ସୁବିଧା କ'ଣ ସେଇଥିରୁ ଲୋକ ଜାଣିପାରିବେ। ଟେଣ୍ଡର ପରେ ଟେଣ୍ଡର ପଡ଼ୁଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଦୀର୍ଘ 2 ବର୍ଷ ଧରି ସରକାର 4 ଏକର ଜମି ଚିହ୍ନଟ କରିଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନି। ଅନ୍ୟପଟେ ଏହା ବିଳମ୍ବ ହେଉଥିବା ବେଳେ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବା ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କ ସଂଖ୍ୟାକୁ ଦେଖି ସରକାର 200 ଶଯ୍ୟା ବିଶିଷ୍ଟ ବେଡ୍ ପାଇଁ ଏକ ପ୍ରକଳ୍ପ ଜାରି କରିଥିଲେ, କିନ୍ତୁ ଦିନକୁ ଦିନ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଇଟା ଖଣ୍ଡେ ବି ସେ ଜାଗାରେ ପଡ଼ିନି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ ଦେଇଥିବା ପ୍ରତିଶ୍ରୁତି କେବେ ସରକାର ପାଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଦିତ୍ୟ ପ୍ରସାଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।